ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ, କୋଳେ ଧରିବ ଗେଲ କରିବ, ମୋ ଆଖିରେ ଲୁହ ଜକେଇ ଆସିଲେ କାକ କରି ମତେ ହସାଇ ଦେବ। ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ, ମୋ ଅଡିଅ ଝଟ ସବୁ ସହିବ, ଗେଲ କରିବ ଗପ କହିବ, ଗୁଳୁ ଗୁଳୁ ହୋଇ ଗୀତ ଗାଇ ଗାଇ ବେଛଣାରେ ମତେ ଶୁଆଇ ଦେବ। ମା ପରି ମୋର କିଏ ସେ ହେବ, ଦାଣ୍ଡରୁ ଆସିଲେ ଆଉଁଶୁଥିବ, ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦେବ, ଦେହର ପୋଷାକ ପିନ୍ଧାଇ ଦେବ, ଆ ଆ କହି ସରଗ ଚାନ୍ଦକୁ ହାତ ଟେକି ମତେ ଦେଖାଇ ଦେବ। ମା ପରି ମୋର କିଏ ସେ ହେବ, ବହି ବସ୍ତାନୀକୁ ସଜାଡ଼ି ଦେବ, ପାଠ ପଢିବାକୁ ପଠାଇ ଦେବ, ଅନେଇଥିବ ଖାଇ ନଥିବ, ଦୁନିଆରେ ମୁହିଁ ବଡ ହେବା ଲାଗି ସବୁବେଳେ ସବୁ ମନା ଶୁଥିବ। ମା ପରି ମୋର କିଏ ସେ ହେବ।